ଲୋକମାନଙ୍କୁ ନିଶା ମେଡିସିନ ଦେଇ ବେହୋସ କରି ଲୁଟି ନେଉଥିବା ଫେରାର ଥିବା ବ୍ୟକ୍ତିକୁ ଗିରଫ କଲା ପୋଲିସ। ଢେଙ୍କାନାଳ ଜିଲ୍ଲାର ଭୁବନ ଥାନା ଅଧୀନ ଓଡ଼ିଶା ଗ୍ରାମର ବ୍ରଜବନ୍ଧୁ ରାଣା, କେନ୍ଦୁଝର, ଭଦ୍ରକ, ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ସାଧାରଣ ଲୋକମାନଙ୍କୁ ଟାର୍ଗେଟ କରି ଥଣ୍ଡା ଚାହା ଆଦିରେ ନିଶା ମେଡିସିନକୁ ପାଉଡର ପକାଇ ପିଆଇବାକୁ ଦେଉଥିଲେ। ପରେ ସେମାନେ ଚେତାଶୂନ୍ୟ ହୋଇଗଲା ପରେ ତାଙ୍କ ନିକଟରୁ ଟଙ୍କା, ମୋବାଇଲ, ଅଳଙ୍କାର ଲୁଟ୍ କରି ଫେରାର ହୋଇଯାଉଥିଲେ। ଦୀର୍ଘ 3 ମାସ ଧରି ଆନ୍ଦପୁର ଥାନା ପୋଲିସ ନିକଟରେ ଏନେଇ 30 ଅଭିଯୋଗ ହେବା ପରେ ପୋଲିସ ଡକାୟତର ସନ୍ଧାନରେ ଥିବାବେଳେ ଆଜି ବିଶେଷ ସୂତ୍ରରୁ ଖବର ପାଇଲା। ଖଇରା ଥାନା ଅଧୀନ କଣ୍ଟାପଡ଼ା ନାହୁଲ ଗ୍ରାମର ଶଙ୍କର୍ଷଣ ଦାସଙ୍କ ଘରେ ଲୁଚି ରହୁଥିଲା। ଶଙ୍କର୍ଷଣଙ୍କ ଘରେ ଜଣେ ଫେରି ବେପାରୀର ପରିଚୟ ଦେଇ ରହୁଥିବା ବେଳେ ଆନନ୍ଦପୁର ପୋଲିସ ଚଢ଼ାଉ କରି ବ୍ରଜବନ୍ଧୁଙ୍କୁ ଗିରଫ କରିଛନ୍ତି। ଖଇରାରୁ ଛାୟାକାନ୍ତ ମହାନ୍ତିଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।